ଭାଇରସର ମୃତ୍ୟୁ ସଂଖ୍ୟା 1600କୁ ଛୁଇଁଲା। ଚୀନରେ ଅସମ୍ଭାଳ ହୋଇଗଲାଣି କରୋନା ଭାଇରସର ସ୍ଥିତି। ଶନିବାର ସୁଦ୍ଧା ଚୀନରେ ମୃତ୍ୟୁ ସଂଖ୍ୟା 1600 ନିକଟବର୍ତ୍ତୀ ହୋଇଛି। ଏହା ସହିତ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 66 ହଜାରରେ ପହଞ୍ଚିଛି। ଶୁକ୍ରବାର ଦିନ ଚୀନରେ ଆଉ 143 ଜଣ ମୃତ୍ୟୁବରଣ କରିଥିବା ବେଳେ 2641 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। କେବଳ ଚୀନ ନୁହେଁ, ଧୀରେ ଧୀରେ ଚୀନର ବାହାରେ ମଧ୍ୟ ମୃତ୍ୟୁ ଖବର ପହଞ୍ଚିବାରେ ଲାଗିଛି। ଆଜି ପ୍ୟାରିସରେ ଥିବା ଚୀନର ଜଣେ ବ୍ୟକ୍ତି ଏହି ରୋଗରେ ପଡ଼ି ମୃତ୍ୟୁବରଣ କରିଛି। ତେବେ ଚୀନରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରାୟ 8096 ଜଣ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ଚୀନର ଜାତୀୟ ଡାକ୍ତରୀ କମିଶନ କହିଛି। ଅନ୍ୟପକ୍ଷରେ ଭାରତର ଏହି ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଚୀନରେ ଉହାନ ସହରରୁ ବ୍ୟାପିଥିବା କରୋନା ଭାଇରସ ଚୀନ ସମେତ ସମଗ୍ର ବିଶ୍ୱରେ ଚିନ୍ତାର କାରଣ ହୋଇଛି। ଏବେ ପ୍ରାୟ 26ଟି ଦେଶକୁ ଏହା ବ୍ୟାପି ସାରିଲାଣି ବୋଲି କୁହାଯାଇଛି। ଉହାନରେ ଥିବା ଏକ ପଶୁ ମାଂସ ବଜାରରେ ଏହି ଭୂତାଣୁ ମନୁଷ୍ୟ ଶରୀରକୁ ଆସିଥିବାର ସନ୍ଦେହ କରାଯାଇଛି। ତ ଏହା ଥିଲା କରୋନା ଭାଇରସର କିଛି ନୂଆ ଅପଡେଟ୍। Thank you, Jay Jagannath.